ଜମିଫାଟି ଆଁ କରିଛି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷ କାମ ପାଇଁ ଜଳସେଚନର ସୁବିଧା ପାଇଁ ସରକାର କେନାଲ ସହ ଅଣ ଜଳସେଚିତ ଅଞ୍ଚଳ ପାଇଁ ଲିଫ୍ଟ ପଏଣ୍ଟର ବ୍ୟବସ୍ଥା କରିଛନ୍ତି। ମାତ୍ର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଅଣ ଜଳସେଚିତ ଜମିକୁ ଜଳସେଚନର ବ୍ୟବସ୍ଥା ଥିଲେ ସୁଦ୍ଧା ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଫଳରେ ଚାଷ ଜମି ଫାଟି ଆଁ କରିଛି। ନା ଏ ପାଣି ଆମକୁ ଆଉ ଚାଷ କରିଦେଉନି, ସବୁ ବିଲ ଫାଟିଯାଉଛି, ବହୁତ ଅବସ୍ଥା ହେଉଛୁ, ବହୁତ ହଇରାଣ ହେଇଛୁ। ତାପରେ ବହୁତ କଷ୍ଟ ଆମେ ମୁଣ୍ଡ ଆଣିକି ଭର୍ତ୍ତି କରି ଚଳାଉଛୁ, ଆଉ କ'ଣ କରିବୁ। ପାଖ ଚାଷୀ ସବୁ ହଇରାଣ ହେଉଛନ୍ତି, କେନାଲ ତ ପାଖରେ, ସେ ତ ପାଣି ଆସୁନି, କାଳା ତ ଅଧାର ରହିଛି, କାଳା ଏପର୍ଯ୍ୟନ୍ତ ବିଲ ପର୍ଯ୍ୟନ୍ତ ଆସିଲା ନାହିଁ। ମୁଁ ବର୍ତ୍ତମାନ 8 ଏକର ଜମି ଚାଷ କରୁଛି। ଦୁଃଖର ବିଷୟ ଯେ ବର୍ଷା ଲୁଚୁକାଳି ଖେଳ ଖେଳିକି ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ମାରିଛି, ବିଲ ବର୍ତ୍ତମାନ ଫାଟିକି ଆଁ କରିଛି। ଏଥିପାଇଁ କି କୃଷି ଅଧିକାରୀମାନଙ୍କୁ ବାରମ୍ବାର ଅନୁରୋଧ କଲେ ସୁଦ୍ଧା କୌଣସି କୃଷି ଅଧିକାରୀ ଏହାର ସଦୁପଯୋଗ କରୁନାହାନ୍ତି, କି କୌଣସି ଫିଲ୍ଡକୁ ଆସିବା ଆସୁନାହାନ୍ତି। ବିଭିନ୍ନ ଶାଖା କେନାଲ ମୌଜାରେ ଥିବା ଏକର ଏକର ଜମିକୁ ଜଳସେଚନ ବ୍ୟବସ୍ଥା ଥିବା ବେଳେ ଉକ୍ତ ଶାଖା କେନାଲରେ ପାଣି ଆସୁନଥିବାରୁ ତାହା ଶୁଖିଲା ପଡ଼ିଛି। ଅନ୍ୟପକ୍ଷରେ ବିଭିନ୍ନ ମୌଜାମାନଙ୍କରେ ବସିଥିବା ଲିଫ୍ଟ ପଏଣ୍ଟ କିଛି ଦିନ ହେବ କାର୍ଯ୍ୟକାରୀ କରାଯାଇଥିବା ବେଳେ ତାହା ଏବେ ଅଚଳ ହୋଇପଡ଼ିଛି। ତେଣୁ ଆମର କହିବା କଥା, ଯେଉଁ କେନାଲ ଗୁଡ଼ାକ ଅଛି, ଯେଉଁ ଶାଳନ୍ଦୀ ହଦଗଡ଼ ବ୍ରିଜ୍ର ଯେଉଁ କେନାଲ ଗୁଡ଼ାକ ଅଛି, ଏବଂ ଜମି ଭିତରକୁ ଯେଉଁ ଅଞ୍ଚଳର କେନାଲ ଦେଇକି ଯାଇଛି, ଯେଉଁ କାଡ଼ା ନାଳର ମଧ୍ୟ ଆଉଟଲେଟ୍ ଯଦି ଠିକ୍ ଭାବରେ ଫଙ୍କସନ୍ କରାଯାଆନ୍ତା, ତାହେଲେ କିଛି ଜମିକୁ ମଧ୍ୟ ହେଉଛି ଜମି ଜଳସେଚିତ ହୋଇପାରନ୍ତା। ତେଣୁ ଆଉଟଲେଟ୍ ସୁବିଧା ନଥିବା ଯୋଗୁଁ କାଡ଼ା ନାଳରେ ଜମିରେ ହେଉଛି ପାଣି ଠିକ୍ ଭାବରେ ମାଡ଼ିପାରୁ ନାହିଁ। ବିଲ ତ ଫାଟିକି ସବୁ ମାନେ ଆଁ କଲାଣି। ଏଇ ତ ସାର ନେଇକି ଯାଇଥିନି, ସାର ପକେଇତେ ସାର ପକେଇ ପାରିନି, ଫେରେଇକି ଆଣିନି, ଏଣେ ଲୋନ୍ ଧାର କରିକି ସାର ଆଣିଥିନି, ଆଉ ତାକୁ ଘରେ ରଖିକି ଆଉ କ'ଣ କରିବି। ତାକୁ ବା ଫେରେଇ ନେବା, ସିଏ ଫେରେଇ ନେ ନେବ କି ଆଉ ନେବନି, ଆଉ ଏଇଭଳିଆ ପରିସ୍ଥିତି କ'ଣ କରିବୁ। ଆମେ ସରକାରକୁ ଚାହୁଁଛୁ ଆମକୁ କିଛି ଗୋଟେ ସହଯୋଗତା କରିବା ପାଇଁ, ତେଣୁ ତା'ର କ'ଣ କରିବ ଭଗବାନଙ୍କ ଉପରେ ନିର୍ଭର। ଏହି ଶୁଖିଲା କ୍ଷେତ୍ରରେ କେନାଲ କିମ୍ବା ଅଚଳ ହୋଇପଡ଼ିଥିବା ଲିଫ୍ଟ ପଏଣ୍ଟଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରି ତୁରନ୍ତ ଜଳ ଯୋଗାଣର ସୁବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।